ମୋତେ ଅଜଣା, ଅଶୁଣା, ଅଲୋଡ଼ା, ଅଚିହ୍ନା, ଅକବି ବୋଲି କହୁଥିବା ହେ ମୋର ପ୍ରିୟ ବନ୍ଧୁମାନେ, ମୋ ସହ ଆସ, ଆଉ ଆସ, ଆଖି ଖୋଲି ଦେଖିନିଅ ଏ ପୁରା ସହରଟା। ଆଜି ମୋରି ମୃତ୍ୟୁରେ ମୋତେ ଆଦରରେ ଆବୋରି ନେଇଛି ଆପାଦ ମସ୍ତକ, ଆଉ ମୁଁ ପାଲଟିଛି ଅପରିଚିତରୁ ଅତି ପରିଚିତ। ବିହିକୁ ପଚାର, ଅସ୍ତିତ୍ୱର ଅସ୍ତଧାରେ ଜୀବନ କି ତିଷ୍ଠିପାରେ ଆୟୁଷର ଅନ୍ତରାଳେ? ଏମିତି ଶବ୍ଦମାନଙ୍କର ନିଆଁ ଝୁଲ, ଯାହା କବିଟିଏ ପାଇଁ ପାଲଟିଯାଏ ତାର ଅସ୍ତିତ୍ୱର ପରିଚୟ। ହଁ ଦର୍ଶକ ବନ୍ଧୁ, ଏମିତି ଅନେକ ଶବ୍ଦ ଏବଂ ବାକ୍ୟ ଏବଂ ସେଇ ଶବ୍ଦ ବାକ୍ୟମାନଙ୍କର ସ୍ୱତନ୍ତ୍ର ସ୍ରଷ୍ଟାମାନଙ୍କୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପରିଚୟର ଚତୁର୍ଥ ପର୍ଯ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ଆପଣଙ୍କ ପ୍ରିୟ ଉପସ୍ଥାପକ ରାୟରଞ୍ଜନ ନନ୍ଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ସାକ୍ଷାତ କରିବା ଶବ୍ଦର ପାରିଧିରେ କାବ୍ୟିକ ଯାତ୍ରା ଜାରି ରଖିଥିବା ସମକାଳୀନ ସାହିତ୍ୟର ଆଉ ଜଣେ ସତ୍ୟଶୀଳ ଚେତନାର ଉଦ୍ଗାତା କବି ଶ୍ରୀ ଅଜିତ କୁମାର ସାବତଙ୍କୁ ଏବଂ ଉନ୍ମୋଚନ କରିବା ତାଙ୍କର ତୃତୀୟ କବିତା ସଂକଳନ କ୍ଷମା କର। କ୍ଷମ ହେ ଏନ୍ତୁଡ଼ି, କ୍ଷମ ହେ ଶ୍ମଶାନ, କ୍ଷମ ଦୃଶ୍ୟ ଦୃଶ୍ୟାନ୍ତର ଜପ ଧ୍ୟାନ, ଅଂଶ ଅଂଶୁମାଳି ଚନ୍ଦ୍ର ଜ୍ୟୋତ୍ସ୍ନା କ୍ଷମ, ଅନ୍ଧାର ଆଲୋକ ଉଷା ସଞ୍ଜ କ୍ଷମ, ଏକ କୋଷିଠାରୁ ବହୁ କୋଷି ଯେତେ, ମନେ ହୃଦୟ ବାହ୍ୟେ ଅନ୍ତେ କ୍ଷମ ମତେ। ଏବେ ମତେ ସାଗରରୁ ଆଣିବାକୁ ହେବ ଟୋପା ଟୋପା ରକ୍ତ, ଆକାଶରୁ ଆଣିବାକୁ ହେବ ବନାନ ବର୍ଣ୍ଣମାଳା ଅକ୍ଷର, ଜୀବନରୁ ଆଣିବାକୁ ହେବ ଇତସ୍ତତ ଇତିହାସ, ଲୁହ ଓ ଲହୁରେ ଲେଖିବାକୁ ହେବ ଚିଠି, ଆମନ୍ତ୍ରିବାକୁ ହେବ ଆଦରର ଆତ୍ମୀୟଙ୍କୁ। ଉପସ୍ଥାପିତ ପଙ୍କ୍ତି ଗୁଡ଼ିକରୁ ହିଁ କବିଙ୍କର ଶବ୍ଦ ଚୟନ ଓ ବସାଣର ଆଭାସ ସ୍ପଷ୍ଟ। ଜୀବନଯାତ୍ରା ମୁଁ ଏବଂ ନିଜ ସହ ଏକା ଏକା ପରି ଦୁଇ ଗୋଟି କବିତା ସଂକଳନର ବିପୁଳ ପାଠକୀୟ ଆଦୃତି ଲାଭ ପରେ ପରେ କବିଙ୍କର ଏହା ତୃତୀୟ କବିତା ସଂକଳନ, ଯାହାର ନାମ ହେଉଛି କ୍ଷମା କର। ନିଶ୍ଚିତ ଭାବରେ ଏହା ଓଡ଼ିଆ ଭାଷା ଓ ସାହିତ୍ୟ ଭଣ୍ଡାରକୁ ଏକ କାବ୍ୟିକ ଉପହାର କହିଲେ ତାହା ଅତ୍ୟୁକ୍ତି ହେବ ନାହିଁ। ସୀମିତ ଶବ୍ଦର ବ୍ୟବହାରରେ ଅସୀମିତ ଭାବନାକୁ ବ୍ୟକ୍ତ କରିପାରୁଥିବାର ସ୍ୱତନ୍ତ୍ରତା ରଖିଥିବା କବି ଶ୍ରୀ ଅଜିତ କୁମାର ସାବତ ନିଜର ସ୍ୱକୀୟ ଅନୁଭୂତିକୁ ନିଜର ବର୍ଣ୍ଣନା ମାଧ୍ୟମରେ ଆପଣମାନଙ୍କୁ ଭୋଗେଇବାର ଚେଷ୍ଟାରେ କେତେ ଦୂର ସଫଳ ହୋଇପାରୁଛନ୍ତି ତାହା ଆଗାମୀ ସମୟ ହିଁ କହିପାରିବ। ମୃତ୍ୟୁର ଶୀତଳ ଶୃଙ୍ଗାର ଏବଂ ସାମାଜିକ ବିଘଟନର ରୂପଚିତ୍ରରେ ସଜ୍ଜିତ ଏହି ସ୍ୱତନ୍ତ୍ର ସଂକଳନଟିରେ ଆପଣ କବିଙ୍କର ସ୍ୱତନ୍ତ୍ର ଛଟା ପାଇପାରିବେ। ଆଜି ସକାଳୁ ସକାଳୁ ମୋର ହସ୍ତଗତ ହୋଇଛି ପ୍ରିୟ ବଡ଼ ଭାଇ ଅଜିତ କୁମାର ସାବନ୍ତଙ୍କ ଏହି ତୃତୀୟ ସଂକଳନ କ୍ଷମା କର। ତେବେ ନିଶ୍ଚିତ ଭାବରେ ମୋ ଭିତରେ ମଧ୍ୟ ବ୍ୟଗ୍ରତା ପ୍ରକାଶ ପାଇବା ସ୍ୱାଭାବିକ। ମୁଁ ମଧ୍ୟ ବ୍ୟଗ୍ର ଏହି କ୍ଷମାକର କବିତା ସଂକଳନ ମଧ୍ୟରେ କି କି ପ୍ରକାର କବିତା, କେଉଁ କେଉଁ ମାନର କବିତା ଅଛି, ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କୁ ବି ଅନୁରୋଧ କରିବି ଆପଣମାନେ ମଧ୍ୟ ଏହି କ୍ଷମାକର କବିତା ସଂକଳନର ପ୍ରତ୍ୟେକ କବିତାକୁ ପଢ଼ନ୍ତୁ। ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ ତଥା thanks ନୋଟ୍ରେ ଦିଆଯାଇଥିବା କବିଙ୍କ ନମ୍ବରରେ ଆପଣ ଯୋଗାଯୋଗ କରି ବହିଟି ଆପଣଙ୍କ ପାଖରେ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଯଦି ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ନିଜର ମତାମତ ମାଧ୍ୟମରେ ଆମକୁ ଉତ୍ସାହିତ କରିବେ। ଆମର ଚ୍ୟାନେଲ ଏବଂ ପେଜ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ବୋଲି ଅନୁରୋଧ କରୁଛୁ। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ କବି ଏବଂ ତାଙ୍କର ପୁସ୍ତକ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।